ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲକି ଚିତା ଫ୍ରି ଟାଇମ୍ ବ୍ଲଗ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବାରିପଟେ କେତେ ପ୍ରକାରର ଆମେ ଗଛ ଲଗେଇଛୁ। ଆପଣମାନଙ୍କୁ ମୁଁ ଆସନ୍ତୁ ଦେଖେଇବି। ଦେଖନ୍ତୁ, ପ୍ରଥମେ ଲେମ୍ବୁ ଗଛ। କେତେ ସାରା ଲେମ୍ବୁ ବି ଫଳିଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଡାଳିମ୍ବ ଗଛ। ଏଠାରେ ବର୍ତ୍ତମାନ ଛୋଟିଆ ଗଛଟେ ହେଇଛି। ସେ ବଡ଼ ହେଲେ ଯାଇକି ଡାଳିମ୍ବ ଫଳିବ। ଫୁଲ ବି ଟିକେ ଟିକେ ହେଇଛି, ରେଡ଼୍ ରେଡ଼୍ ଫୁଲ। କଦଳୀ ଗଛ। କଦଳୀ ଗଛରେ ବର୍ତ୍ତମାନ କଦଳୀ ହେଇନି। ଏଇଟା ସପୁରୀ ଗଛ। ସପୁରୀ ଗଛ ବର୍ତ୍ତମାନ ଛୋଟିଆଟେ ହେଇଛି। ଛୋଟିଆ ସପୁରୀ ହେଲେ, ବଡ଼ ହେଲେ ଯାଇକି ବଡ଼ ହେବ। ଦେଖନ୍ତୁ, ଏଇଟା ହେଲା ହେମକାଲ ଗଛ। ଏଇଟା ବର୍ତ୍ତମାନ ଔଷଧୀୟ ଗଛଟେ। ଆକୁ ବଡ଼ ହେଲେ ଖାଆନ୍ତି। ଦେଖନ୍ତୁ, ଏଇଟା ହେଲା ପୋଇ ଗଛ। ପୋଇ ଡାଳ ଖାଆନ୍ତି। ଦେଖନ୍ତୁ, ବର୍ତ୍ତମାନ ଛୋଟିଆ ଛୋଟିଆ ସବୁ ହେଇଛନ୍ତି। ଜହ୍ନି ଗଛ ବର୍ତ୍ତମାନ ଛୋଟିଆ ଛୋଟିଆ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ମେଞ୍ଜୁଆତି ଗଛ। ମେଞ୍ଜୁଆତି ଯେଉଁ ମେହେନ୍ଦି କରିକି ଆମେ ବାଟିକି ହାତରେ ଲଗାଉ। କେତେ ସାରା ଫୁଲ ବି ଫୁଟିଛି, ଦେଖନ୍ତୁ। ସଜନା ଗଛ। ସଜନା ଶାଗ ଭାଜିକି ଖାଆନ୍ତି। ଏ ମାଙ୍କଡ଼ ମାନେ ଆସିକି ଖାଇଯାଉଛନ୍ତି। ଏ ଗଛଟା ବଢ଼ି ପାରୁନି ଆଉ। ଦେଖନ୍ତୁ, ଆମ ବାରିପଟେ ଗୋଟେ ପିଜୁଳି ଗଛ ଅଛି। ବହୁତ ସାରା ପିଜୁଳି ହେଇଛି, ପୁରା ଛୋଟ ଛୋଟ ପିଜୁଳି ହେଇଛି। ବର୍ତ୍ତମାନ ଏରା ପାଚିନି ତ। ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଲା ଭେରସୁଙ୍ଗା ଗଛ। ବହୁତ ସାରା ଭେରସୁଙ୍ଗା ଫୁଲ ହେଇଥିଲା। ବର୍ତ୍ତମାନ ଏଇଟା ଫଳ ହେଇକି ପଡ଼ିକି ଗଛ ବହୁତ ସାରା ହେଉଛି। ଗାଁରୁ ଆସିକି ଆମ ବାରିପଟକୁ ଭେରସୁଙ୍ଗା ନେଉଛନ୍ତି ସମସ୍ତେ। ଦେଖନ୍ତୁ, ବହୁତ ସାରା ପତ୍ର ବି ହେଇଛି। ଛୋଟ ଗଛ ଦୁଇଟା, କିନ୍ତୁ ବହୁତ ସାରା ଫଳ ହେଉଛି ଏବଂ ପତ୍ର ବି ପ୍ରବଳ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇ ବର୍ଷ ଛୋଟ ପଣସ ଗଛରେ ଦୁଇଟା ପଣସ ଆସିଥିଲା। ଆମେ ସେଗୁଡ଼ା ନେଇକି ଖାଇସାରିଲୁଣି। ଦେଖନ୍ତୁ, ବର୍ତ୍ତମାନ ପଣସ ଗଛର ଡାଳ ଶୁଖି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଛୋଟ ଆମ୍ବ ଗଛଟା ଆମ ବାଡ଼ି ପଟେ ହେଇଛି। ଦାଣ୍ଡରେ ଗୋଟେ ବଡ଼ ଆମ୍ବ ଗଛଟା ଅଛି। ମୁଁ ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଛୋଟ ଭଣ୍ଡା ଗଛରେ ପ୍ରବଳ ଭଣ୍ଡା ଆସିଛି। ଭଣ୍ଡା ଗଛ ଗୁରା ବାରିପଟେ ପ୍ରବଳ ଅଛି। ଆସନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏପଟେ ବି ଏଇଠି ଭଣ୍ଡା ଗଛ, ଏପଟେ ବି ଭଣ୍ଡା ଗଛ ଅଛି, ଏପଟେ ବି ଅଛି। ବହୁତ ସାରା ଭଣ୍ଡା ବି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆମ ପାଳ ଗଦାରେ ବହୁତ ସାରା ଛତୁ ହେଇଛି। ଦେଖନ୍ତୁ, ଛତୁ ଫୁଟିଛି ପାଳ ଗଦାରେ। କଢ଼ ବି ପ୍ରବଳ ହେଇଛି। ଆମ ଘରର ଫ୍ରଣ୍ଟରେ ଆଗ ତୁଳସୀ ଗଛ ଅଛି। ଠାକୁର ଏଠି ପୂଜା ପାଉଛନ୍ତି। ଏପଟେ ଆମ୍ବ ଗଛ ଦୁଇଟା ଅଛି। ଦେଖନ୍ତୁ, କେତେ ସାରା ଆମ୍ବ ବି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ବି ଥିଲି। ଦେଖନ୍ତୁ, ଏଇଟା ଟଗର ଗଛ। ଟଗର ଗଛ ବହୁତ ସାରା କଢ଼ ହେଇଛି। ତଳେ ଫୁଲ ବି ମଧ୍ୟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ବଡ଼ ପଣସ ଗଛରେ ପ୍ରବଳ ପଣସ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଆମର କେତେ ପଣସ ବି ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇ ପଣସ ଗଛରେ ପ୍ରବଳ ପଣସ ହେଇଛି। ଦେଖନ୍ତୁ, ଏଇଟା ମନ୍ଦାର ଗଛ। ମନ୍ଦାର ଗଛରେ କଢ଼ ଆସିଥିଲା। ସକାଳେ ଆମେ ଫୁଲ ନେଇଯାଇଛୁ। ଦେଖନ୍ତୁ, ଏଇଟା ହେଲା ପାତାର ଗଡ଼ୁର ଗଛ। ଏଇ ଗଛ ଲାଗିବା ଦ୍ୱାରା ଘରକୁ ସାପ ପ୍ରବେଶ କରିପାରେ ନାହିଁ। ଦେଖନ୍ତୁ, ଆମ ଘର କରରେ ଏଇଟା ଲାଗିଛି ଯେହେତୁ ସାପ ଫାପ କିଛି ଆସିପାରେନି। ଘରେ ଆମେ ଗୋଟେ କୁକୁର ରଖିଛୁ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଦେଖନ୍ତୁ, ବର୍ତ୍ତମାନ ଆମ ପୁଅକୁ ସେ ହ୍ୟାଣ୍ଡସେକ୍ କରୁଛି। ଦେଖନ୍ତୁ, ଆମ ମିଟୁ ବର୍ତ୍ତମାନ ଖାଉଛି। ତାପରେ ସେ ସମସ୍ତଙ୍କ ନାଁ ବି ଧରିକି ଡାକେ। ଦେଖନ୍ତୁ, ବାପା, ପୁଅ କହିକି ଡାକେ। ମିଟୁ ମିଟୁ କହିକି ଡାକିଥାଏ। ଦେଖ, ଘରେ ଆମେ ଗୋଟେ ଧଳା ମୂଷା ରଖିଛୁ। ଦେଖନ୍ତୁ, ସେ କେମିତି ସିଡ଼ି ଚଢ଼ୁଛି। ଖାଦ୍ୟ ଦେଲା ପରେ ସେ ଆପେ ଆପେ ଡେଉଁଛି ସିଡ଼ିରୁ। ଦେଖନ୍ତୁ, ଫାଇନାଲି ଆମର କି କି ଗଛ ଅଛି ବାରିପଟେ ମୁଁ ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ତ ଦେଖିଲେ ଆମର କି କି ଗଛ ଅଛି। ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓଟିକୁ ଟିକେ ସବସ୍କ୍ରାଇବ୍ କରିବେ। ଆମକୁ ଟିକେ ମାନେ ଆମକୁ ଟିକେ ଖୁସି ଲାଗିବ ଆପଣମାନେ ଟିକେ କମେଣ୍ଟ କରିବେ ପ୍ଲିଜ୍।